ଆଇଲା ଆଇଲା ଚିତଉ ନାନୀ, ପର୍ବପର୍ବାଣୀକୁ ସାଙ୍ଗରେ ଘେନି। ସତରେ ଓଡ଼ିଆରେ ଏଇ ଯେଉଁ ଢଗଟା ନା ସତ ରୂପରେ ରୂପାନ୍ତରିତ ହୁଏ। ଚିତଉ ଅମାବାସ୍ୟା ଯାଉଣ ନ ଯାଉଣ, ପ୍ରତ୍ୟେକଟି ପର୍ବର ମେଳା ଲାଗେ ଆମ ଓଡ଼ିଆ ଘରେ। ସକାଳୁ ଆସି ରାତି ପାଉ ବା ନ ପାଉ, ଗୋଟେ ଗୋଟେ ପର୍ବ ଆସି ଯେମିତି ଆମ ଦୁଆର ବାଡ଼େ। ସତରେ ଏଇସବୁ ପର୍ବପର୍ବାଣୀ ଆମ ଓଡ଼ିଆ ଘରେ କେତେ ଧୁମଧାମରେ ପାଳନ ହୁଏ। ପ୍ରକୃତରେ ଏଇ ସବୁ ହିଁ ଆମ ସମସ୍ତଙ୍କୁ ଗୋଟେ ଗୋଟେ ନୂଆ ନୂଆ ପରିଚୟ ଦିଏ ଆଉ ଜିଇଁବାକୁ ଗୋଟେ ଗୋଟେ ନୂଆ ନୂଆ ଆଶା ସୃଷ୍ଟି କରେ। ଆମ ସମସ୍ତଙ୍କ ପରିଚୟ ଆଉ ସଂସ୍କୃତିକୁ ବଜାଇ ରଖିବା ହେଉଛି ଆମର କର୍ତ୍ତବ୍ୟ। ଆମ ଓଡ଼ିଆ ଘରେ ଯାହା ସବୁ ପର୍ବପର୍ବାଣୀ, ପରମ୍ପରା, ରୀତିନୀତି, ବେଶଭୂଷା ରହିଛି ନା, ସେ ସବୁ ସତରେ ସମସ୍ତଙ୍କଠୁ ନିଆରା। ତ ଆକୁ ବଜାଇ ରଖିବାର ଦାୟିତ୍ୱ ଆଉ କର୍ତ୍ତବ୍ୟ ହେଉଛି ଆମ ସମସ୍ତଙ୍କର। ଆମେ ତ ଆମ କର୍ତ୍ତବ୍ୟକୁ ବଜାଇ ରଖିଛୁ, ଆମ ପରମ୍ପରାକୁ ଆଗକୁ ନେବାକୁ ଚେଷ୍ଟା କରୁଛୁ, ଆମ ପୂର୍ବ ପିଢ଼ିକୁ ମଧ୍ୟ ଶିକ୍ଷା ଦେଉଛୁ। ଆଉ ଆପଣମାନେ ଏଇସବୁ କରନ୍ତି ନା ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆମ କବାଡ଼ି, ଆମ ଛଉ ନୃତ୍ୟ, ଓଡ଼ିଶୀ, ଗୋଟିପୁଅ, ଏଇ ସବୁ ଆମକୁ ଗୋଟେ ନୂଆ ପରିଚୟ ଦେଇଛି, ଆମକୁ ଜାତୀୟରୁ ଆନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇଛି। ଆମେମାନେ ପ୍ରତ୍ୟେକଟି ପର୍ବପର୍ବାଣୀକୁ ସଂସ୍କୃତିର ସହିତ ପାଳନ କରୁ। ଆଉ ଆପଣମାନେ କରନ୍ତି ନା ନାହିଁ, ମୋତେ କମେଣ୍ଟ କରିକି ଜଣାଇବେ। ନିଜର ସଂସ୍କୃତିକୁ ଆଗକୁ ନେବା ପାଇଁ ଚେଷ୍ଟା କରିବା ନିହାତି ଦରକାର। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.